ଦେଖନ୍ତୁ, ପ୍ରଥମ ଦିନରୁ ଆମର ଗୋଟିଏ ସିଦ୍ଧାନ୍ତ ଥିଲା ଯେ ଏ କଥାର CBI ତଦନ୍ତ ହଉ ବୋଲି। ଆମେ ପ୍ରଥମ ସ୍ପଷ୍ଟ କରିଥିଲୁ ଯେ SIT କରିବା ନାଁରେ ସରକାର ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ସରକାର ଇଏ ଘଟଣାକୁ ରାସ୍ତାପଣା କରୁଛନ୍ତି, ଇଏ କଥା ସ୍ପଷ୍ଟ ଥିଲା। ଆଜି ଯେଉଁ କଥାକୁ ଅରୁଣ ବୋଥ୍ରା ତାଙ୍କ କାର୍ଯ୍ୟକଳାପ ମାଧ୍ୟମରେ ପ୍ରମାଣିତ କରେଇଲେ, ଏଠି ତଦନ୍ତ ହେଉନାହିଁ, ଏଠି ରାଜନୈତିକ ପ୍ରୋତ୍ସାହନ ଦେବା, ରାଜନୈତିକ ପୃଷ୍ଠପୋଷକତା କରି କିଛି ଲୋକଙ୍କୁ ବଞ୍ଚାଇବା ଯେଉଁମାନେ ବାସ୍ତବରେ ଅପରାଧୀ ଏବଂ ଯେଉଁମାନେ ଏଭଳି ଏକ ଜଘନ୍ୟ ଅପରାଧରେ ସମ୍ପୃକ୍ତ ସେମାନଙ୍କୁ ବଞ୍ଚାଇବା ସରକାରଙ୍କର ପ୍ରାଥମିକ ଲକ୍ଷ୍ୟ, ଇଏ କଥା ଆଜି ସ୍ପଷ୍ଟ କରିଦେଲେ ସରକାର। ତେଣୁକରି ଏ ଯେଉଁ ଆମେ ଏ ଯେଉଁ 100 କିଲୋମିଟର ଚାଲିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସିଛନ୍ତି ଯଦୁପୁର ଗାଁ ଯାଏଁ, ଇଏ ଲଢ଼େଇ ପୁରା ଜାରି ରହିବ। ଆଜି 147 ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆମେ କରିସାରିଛୁ, ଇଏ ଲଢ଼େଇ ପୁରା ଲମ୍ବା ସମୟ ଧରିକି ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ପରୀ ଭଳି ଯେଉଁ ଯେଉଁ ବାପା ମାଆଙ୍କର ଛୋଟିଆ ଶିଶୁମାନେ ଆଜି ନିଖୋଜ ହୋଇଛନ୍ତି ଏବଂ ପରୀର ଯେଉଁ ଆତ୍ମା ଯେଉଁ ସ୍ୱର୍ଗରେ ବସିକି ବିଳାପ କରୁଛି ମୋତେ ନ୍ୟାୟ କେବେ ମିଳିବ ବୋଲି, ସେମାନଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଚାଲୁ ହୋଇ ରହିବ।